ଆଜି ହେଉଛି ଅଗଷ୍ଟ 23 ତାରିଖ। ଆମ ପରିବାରର ଗର୍ବ ଗୌରବ, ଆମ ଶ୍ୱଶୁରଙ୍କର ଆଜି ଅଠରତମ ବାର୍ଷିକ ଶ୍ରାଦ୍ଧ, ଆଉ ତା ସହିତ ଆମ ମାଆ ଘର ଅନୁଷ୍ଠାନ ଆରମ୍ଭ ହୋଇକି ହେଲା ଷେହୁଳ ବର୍ଷ। ଷେହୁଳ ବର୍ଷରେ ଆମେ ଅନେକ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାତିଦିନ ଅନବରତ ଚେଷ୍ଟା କରିଛୁ। ଯେତେ ପ୍ରଶଂସା ମିଳୁ, ଯେତେ ନିନ୍ଦା ମିଳୁ, ଆମେ କେବେ ପଛକୁ ବୁଲିକି ଦେଖିନୁ। ସେଥିଭିତରେ ସେହି ଷେହୁଳ ବର୍ଷ ଭିତରେ ଆମେ 50 ଜଣ ମାଆଙ୍କୁ ସମ୍ମାନିତ କରିଛୁ। ସେମାନଙ୍କ ବିଷୟରେ ଗୋଟେ ମାଆ ବୋଲି ବହି ଆମେ ଆଜି ଉନ୍ମୋଚନ କଲୁ। ସେ ଯଦି ନବରଙ୍ଗପୁରର ମହିଳାମାନଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ, ମହିଳାସୀ ମହିଳାମାନଙ୍କ ବିଷୟରେ, ତ ସେହି ବିଷୟରେ ସେହି ମହିଳାମାନଙ୍କ ବିଷୟରେ ଉଲ୍ଲେଖ ଅଛି। ସେମାନଙ୍କର ଆତ୍ମଜୀବନୀ ସେଠି ଲେଖା ଉଲ୍ଲେଖିତ ଅଛି। ଆଉ ଏଇ ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଯେମିତି ଭଲ ଭାବରେ ଆମେ ଚଲେଇବୁ, ଆପଣମାନଙ୍କର ସହଯୋଗ ଯୋଗୁଁ ମୁଁ ତ କହିବି, ଆଜି ଯଦି ମାଆ ଘର ଅନୁଷ୍ଠାନ ଯଦି ଲୋକଲୋଚନକୁ ଆସିଛି, ତ କେବଳ ଆଉ କେବଳ ଏଇ ଆପଣମାନଙ୍କ ଯୋଗୁଁ, ଏଇ ସମ୍ବାଦ, ଏଇ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗୁଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆସିକି ଉପସ୍ଥିତ ଥିବାରୁ, ଆଉ ମା ସମ୍ମାନରେ ଆପଣମାନେ ଭାଗିଦାର ହୋଇଥିବା ଯୋଗୁଁ। ଆଜି ଆମେ 5 ଜଣ ମହିଳାଙ୍କୁ ମା ସମ୍ମାନ ଦେଇଛୁ। ଜଣେ ହେଉଛନ୍ତି ଖ୍ରୀଷ୍ଟିଆନ ମେଡ଼ିକାଲର ନର୍ସ, ଯାହାଙ୍କର ବୟସ ଏବେ 82 ବର୍ଷ ହେବ। ଆଉ ଜଣେ ମହିଳାଙ୍କୁ ଦେଇଛୁ ମରଣୋତ୍ତର ସମ୍ମାନ, ଜଣେ ସେ ଥିଲେ ଶିକ୍ଷାବିତ୍ ଆଉ ସାହିତ୍ୟିକା, ତାଙ୍କୁ ଆମେ ଦେଇଛୁ ସମ୍ମାନ। ଆଉ ଜଣେ ହେଉଛନ୍ତି ଆମର ଯିଏକି ଘରେ ଗୋଟେ ହଷ୍ଟେଲ ଟାଇପ୍ର କରିକି ପିଲାମାନଙ୍କୁ ରଖୁଛନ୍ତି, ଗରିବ ପିଲାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରୁ ସବୁବେଳେ ବଞ୍ଚିତ ହୋଇକି ରହୁଥିଲେ, ସେମାନଙ୍କୁ ସେ ଘରେ ରଖିକି ରୋଷେଇ କରି ଖାଇବାକୁ ଦେଇକି ସେ ନିଜେ ମଧ୍ୟ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ ସେମାନଙ୍କର ସବୁ ତତ୍ତ୍ୱାବଧାନ ନେଉଛନ୍ତି, ସେହିଭଳି ମହିଳାଙ୍କୁ ଆମେ ଆଜି ଦେଇଛୁ। ଆଉ ଜଣେ ହେଉଛନ୍ତି ପଦ୍ମିନୀ ଦିଆନ, ଯିଏକି ମନ୍ତ୍ରୀ ଥିଲେ, ଫର୍ମର ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ ରାଜନୈତିକ କ୍ଷେତ୍ରରେ। ନବରଙ୍ଗପୁର ସହିତ କ୍ରାନ୍ତିକାରୀ ମାଟିରେ ହେଉଛି 40ତମ ମଶାଲ ଯାତ୍ରା, ଆଜି 39ତମ ବର୍ଷ ଶେଷ ହେବ, ଏବଂ ଏହି ମଶାଲ 1986 ମସିହାରେ ଯାତ୍ରା ଆରମ୍ଭ କରିଥିଲା ଏବଂ 1996 ମସିହାରେ ସରକାରୀ ମାନ୍ୟତା ପାଇଥିଲା। ଆସନ୍ତାକାଲି ପବିତ୍ର ପାପଡ଼ାହାଣ୍ଡି ରକ୍ତତୀର୍ଥ ଭୂମିରେ ଏହା ପହଞ୍ଚିବ, ଏବଂ ମୁଁ ଖୁସି ଆଜି ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସମାଜସେବୀ, କବି, ଲେଖକ, ଭାବୁକ ଏବଂ କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପାଇଥିବା ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆଜି ଏଠାରେ ଯୋଗ ଦେଇଛନ୍ତି। ଏବଂ ଆଜି ହେଉଛି ମାତୃ ଆଶ୍ରୟ ଆଶ୍ରମ କାଦମ୍ବିନୀ ତ୍ରିପାଠୀଙ୍କ ଅନୁଷ୍ଠାନର ଆଜି 5ମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି 5 ଜଣ ମାଆମାନଙ୍କୁ ମାତୃ ସମ୍ମାନ ଦିଆଯାଇଛି ଏବଂ ଗୁରୁ ସମ୍ମାନ ମଧ୍ୟ ଦିଆଯାଇଛି ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼ଙ୍କ ସ୍ମୃତିରେ। ଏବଂ ସବୁଠାରୁ ବଡ଼ ଖୁସି ଯେ ଆଜି ଯେଉଁ ପ୍ରକାର ଭବ୍ୟ ଆୟୋଜନ ହୋଇଥିଲା ଏବଂ ସହଯୋଗ କରିଥିଲା ଆମ ଅନୁଷ୍ଠାନକୁ, ସେଥିପାଇଁ ମୁଁ ମୋର ଅନ୍ତର ଶୁଭେଚ୍ଛା ପ୍ରଦାନ କରୁ ସମସ୍ତଙ୍କୁ। ଏବଂ ଆସନ୍ତାକାଲି ରକ୍ତତୀର୍ଥରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଏହି ମଶାଲ ସକାଳୁ ଯାତ୍ରା କରିବ, ଏବଂ ବିଶେଷ କରି ଆଜି ଆରକ୍ଷୀ ବିଭାଗ, ସାମ୍ବାଦିକ ଭାଇମାନେ, ଜିଲ୍ଲାପାଳ, ଏସ୍ପି, ଯେଉଁମାନେ ମୋତେ ସହଯୋଗ କରିଥିଲେ ଆଜି ଆସିକିରି ଏଠାରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆସନ୍ତାକାଲି ସକାଳ 7 ଘଣ୍ଟା ସମୟରେ ଆମର 2 ଜଣ ଯେଉଁମାନେ ସୁପୁତ୍ରୀ ଅଛନ୍ତି, ଗୋଟିଏ ଅର୍ଜୁନ ପୁରସ୍କାର ବିଜେତା ତଥା ସ୍ୱର୍ଣ୍ଣପଦକ ଅଲମ୍ପିକ୍ କ୍ରୀଡ଼ା ପ୍ରାପ୍ତା ମହିଷୀ ଦୁତି ଚାନ୍ଦ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର RDC କ୍ୟାମ୍ପର ପ୍ରଥମ ଛାତ୍ରୀ ମନୀଷା ତ୍ରିପାଠୀ, ଏ 2 ଜଣ ରାଜପଥରେ ଆସନ୍ତାକାଲି ସକାଳ 7:30 ଶାସ୍ତ୍ରୀ ଭବନରୁ ବାହାରି ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଯିବେ, ପୁରୁଣା ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ, ସେଠାରୁ ଆମେ ନେଇ ପାପଡ଼ାହାଣ୍ଡିରେ ପହଞ୍ଚି। ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି। ମାଆ ଘର ତରଫରୁ ଯେଉଁ ଆୟୋଜନ କରୁଥିଲେ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର 18ତମ ଶ୍ରାଦ୍ଧ ଦିବସରେ, ନିଜକୁ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ଭାବିନଥିଲି ଗୋଟେ ମା ସମ୍ମାନ ପାଇବି ବୋଲି। ଯେଉଁମାନେ ଆଜି ଯେଉଁ ଆୟୋଜନ କରିଛନ୍ତି କାଦମ୍ବିନୀ ତ୍ରିପାଠୀ ମାଆମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରୋଗ୍ରାମଟା ସବୁବେଳେ ଜାରି ରଖିଛନ୍ତି, ସେହି ମାଆକୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ମୁଁ ଏଇ ଜିଲ୍ଲାର ଝିଅ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ସମ୍ମାନଟି ପାଇଛି, ତାଙ୍କ ଲାଗି ପାଇଛି ଏଇ ମାଟିର। ଯେଉଁ ଜଗନ୍ନାଥ, ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ବାର୍ଷିକରେ ସମସ୍ତେ ମୁଁ ତାଙ୍କୁ ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି।